ସେଥିପାଇଁ ଚଳିତ ବର୍ଷ ଯୋଡ଼ା ଶ୍ରାବଣ ମାସ ଅନୁଷ୍ଠିତ ହେଉଛି। ଏହି ଦୁଇଟି ଶ୍ରାବଣ ମାସରୁ ଗୋଟିଏ ହେଉଛି ଶୁଦ୍ଧ ଶ୍ରାବଣ ମାସ, ଆଉ ଗୋଟିଏ ହେଉଛି ମଳ ଶ୍ରାବଣ ମାସ। ଅର୍ଥାତ୍ ପ୍ରଥମ 15 ଦିନ ଇଏ ହେଉଛି ଶୁଦ୍ଧ ଶ୍ରାବଣ ମାସ ଏବଂ ମଝିରେ ଯେଉଁ ମାସଟି ପଡ଼ିବ ସିଏ ହେଉଛି ମଳ ଶ୍ରାବଣ ମାସ ଏବଂ ତା ପରବର୍ତ୍ତୀ ଯେଉଁ 15 ମିନିଟ୍ ସିଏ ମଧ୍ୟ 15 ଦିନ ସିଏ ହେଉଛି ଶୁଦ୍ଧ ମଳ ମାସ। ଏଇ ଯେଉଁ ମଝିର ଯେଉଁ ମଳ ମାସ, ଏହା ଏହି ଅମାବାସ୍ୟା ପରବର୍ତ୍ତୀ ପ୍ରତିପଦା ଠାରୁ ପୁଣି ଅମାବାସ୍ୟା ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ତେଣୁ ଏଇ ଯେଉଁ ମାସଟି ହେଉଛି ମଳ ମାସ। ଏହି ମଳ ମାସରେ ଶ୍ରୀମନ୍ଦିରରେ ଗୋଟିଏ ମନ୍ଦିର ଅଛନ୍ତି। ସେଇ ଛୋଟିଆ ମନ୍ଦିର ଭିତରେ ମଳ ମାସର ନାରାୟଣ ପୂଜା ପାଉଛନ୍ତି। ସେଇ ମନ୍ଦିରକୁ ମଳ ନାରାୟଣ ମନ୍ଦିର ବା ବରାହ ମନ୍ଦିର ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ବରାହ ପୁରୁଷୋତ୍ତମ ସିଏ ହେଉଛନ୍ତି ଏହି ମଳ ମାସର ଅଧିପତି। ଯେମିତି ପ୍ରତ୍ୟେକ ମାସର ଜଣେ ଜଣେ ଅଧିପତି ଅଛନ୍ତି, ସେଇଭଳି ଭାବରେ ଏଇ ଯେଉଁ ମଳ ମାସର ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ଅଧିପତି। ତେଣୁ ଶ୍ରୀମନ୍ଦିର ଭିତର ବେଢ଼ାରେ ଯେଉଁ ମଙ୍ଗଳାଙ୍କ ମନ୍ଦିର ଅଛନ୍ତି, ସେ ମଙ୍ଗଳାଙ୍କ ମନ୍ଦିର ସମ୍ମୁଖ ଭାଗରେ ଗୋଟିଏ ଛୋଟିଆ ମନ୍ଦିରଟିଏ ଅଛି। 10-11 ଫୁଟ ଉଚ୍ଚତା ବିଶିଷ୍ଟ ଏକ କ୍ଷୁଦ୍ର ମନ୍ଦିର। ତାର ଗୋଟିଏ ପାର୍ଶ୍ୱରେ ଅଛନ୍ତି ଜମ୍ବେଶ୍ୱର ମହାଦେବ, ଅପର ପାର୍ଶ୍ୱରେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ଅଛି। ସେହି ମନ୍ଦିର ଭିତରେ ଦୁଇଟି ମୂର୍ତ୍ତି ଆମେ ଦେଖିବାକୁ ପାଉ। ଗୋଟିଏ ହେଉଛନ୍ତି ବରାହ ନାରାୟଣ ମନ୍ଦିର ଏବଂ ଆଉ ଗୋଟିଏ ହେଉଛନ୍ତି ପୁରୁଷୋତ୍ତମ ବରାହ ଏବଂ ଆଉ ଗୋଟିଏ ହେଉଛନ୍ତି ନାରାୟଣ। ତେଣୁ ନାରାୟଣଙ୍କ ମୂର୍ତ୍ତି ଏବଂ ବରାହଙ୍କ ମୂର୍ତ୍ତି ସେହି ମନ୍ଦିର ଭିତରେ ଅବସ୍ଥାନ କରୁଛନ୍ତି। ଦୁଇଟି ମୂର୍ତ୍ତି ଯେଉଁ ଆମେ ସେଠାରେ ଦେଖୁ, ଏହି ଗୋଟିଏ ମାସ ତାଙ୍କର ପୂଜା ହୁଏ। ଅର୍ଥାତ୍ ଅମାବାସ୍ୟା ପରବର୍ତ୍ତୀ ପ୍ରତିପଦା ଠାରୁ ଏହି ପୂଜା ଏକ ମାସ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ସେହି ସମୟରେ ହିଁ କେବଳ ଏହି ମନ୍ଦିରଟି ଖୋଲାଯାଏ ଏବଂ ସେହି ସମୟରେ ବହୁ ଭକ୍ତ ଯେଉଁମାନେ ମଳ ମାସର ବ୍ରତ ଆଚରଣ କରିଥାନ୍ତି, ସେମାନେ ସେହି ମନ୍ଦିରକୁ ଯାଆନ୍ତି। ସେହି ମନ୍ଦିରରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ସେଠାରେ ଯେଉଁ ପୂଜକ ଅଛନ୍ତି, ସେ ଭକ୍ତମାନଙ୍କ ଠାରୁ ପୂଜା ଦ୍ରବ୍ୟ ନେଇ ଠାକୁରଙ୍କୁ ଲାଗି କରିଥାନ୍ତି। ଏଇଠି ଯେଉଁ ମୂର୍ତ୍ତି ଅଛନ୍ତି, ଗୋଟିଏ ବରାହ ମୂର୍ତ୍ତି, ଆଉ ଗୋଟିଏ ହେଉଛନ୍ତି ନାରାୟଣ ମୂର୍ତ୍ତି। ସେଇ ବରାହ ମୂର୍ତ୍ତି ମଧ୍ୟ ଚତୁର୍ଭୁଜ ମୂର୍ତ୍ତି, ନାରାୟଣ ମଧ୍ୟ ଚତୁର୍ଭୁଜ ମୂର୍ତ୍ତି ଏବଂ କଳା ମୁଗୁନି ପଥରରେ ଉଭୟଙ୍କର ମୂର୍ତ୍ତି ଗଠିତ ହେଇଛି ଏବଂ ଦୁଇଟି ମୂର୍ତ୍ତି ଆମେ ସେଠାରୁ ଦେଖୁ ଏବଂ ସେ ହେଉଛନ୍ତି ମଳ ନାରାୟଣ। ମଳ ନାରାୟଣ ଭାବରେ ତାଙ୍କର ଏକ ମାସ ଧରି ପୂଜା ଅର୍ଚ୍ଚନା ଏହି ମନ୍ଦିରରେ ଅନୁଷ୍ଠିତ ହୋଇଥାଏ।